অংকৰ হিচাব বোধহয়ে বিজু জনতা দল পাখেৰে আপোনাৰ গোটেই পটে দেখন্তু যে বিজু জনতা দলৰ প্ৰাৰ্থী ঘোষণাৰে বিলম্বৰ পটে সমস্ত কনফিউজ কৰি ৰখিব আশায়ী মানৰ ভিড জমিবা নিহাতি ভাৱে সমস্ত মনৰে এক প্ৰকাৰ সন্দেহ সৃষ্টি কৰোঁ যে কেৰ অন্তকন্দলক বিজু জনতা দল সামনা কৰিবত কৰুং প্ৰথম পৰ্যায়ৰ যেতিয়া সম্বলপুৰ সংসদীয় ক্ষেত্ৰৰ আঠ মল্লিক ছেপদা ଏବଂ ତା ସହିତ ରେଙ୍ଗାଲିର ପ୍ରାର୍ଥୀ ଘୋଷଣା କରାଯାଇଥିଲା ପରେ କୁହାଯାଉଥିଲା ଯେ ଆହୁରି ଚାରୋଟି ବିଧାନସଭା ପ୍ରାର୍ଥୀ ପାଇଁ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇପାରୁନାହିଁ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସମସ୍ତ ସ୍ଥାନରେ ପ୍ରାର୍ଥୀ ଘୋଷଣା କରାଯାଇ ସାରିବା ପରେ ବିଜେପିର ହେଭିଓ୍ୱେଟ୍ ନେତା କେନ୍ଦ୍ରମନ୍ତ୍ରୀ ସୁକ୍ତ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି କିନ୍ତୁ ବିଜୁ ଜନତା ଦଳ ପଛରେ ପଡ଼ିଛି ଆଜି ସେ କ୍ରମରେ ଦେଖନ୍ତୁ ବର୍ତ୍ତମାନ ସମୟରେ ସମ୍ବଲପୁରରୁ ବିଧାନସଭା ପ୍ରାର୍ଥୀ ଭାବରେ ବର୍ତ୍ତମାନ ସମୟରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାମ ଯଦିଓ ଘୋଷଣା କରାଯାଇଛି କିନ୍ତୁ ଏବେ ବି ସମ୍ବଲପୁରରେ ରାସେଶ୍ୱର ପାଣି ରାସେଶ୍ୱରୀ ପାଣିଗ୍ରାହୀଙ୍କ ସମେତ ଅନ୍ୟ ଯେଉଁମାନେ ଆଶାୟୀ ଥିଲେ ଅର୍ଥାତ୍ ପ୍ରତ୍ୟାଶୀ ଥିଲେ ସେମାନେ ବର୍ତ୍ତମାନ ସମୟରେ ନିହାତି ଭାବରେ ଅସନ୍ତୋଷ ବ୍ୟକ୍ତ କରିବେ ଯେଉଁଠି ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ଯେଉଁଠି ସମ୍ବଲପୁରରୁ ଉଠୁନଥିଲା ସେଠୁ ତାଙ୍କୁ ଦଳ ବର୍ତ୍ତମାନ ସମୟରେ ବିଧାନସଭାରେ ପ୍ରାର୍ଥୀ କରିଛି ଯାହା ବିରୋଧୀଙ୍କୁ ଫାଇଦା ଦେଇପାରେ ଅନ୍ୟପଟେ ରେଢ଼ାଖୋଲ୍ରେ ମଧ୍ୟ ସମାନ ଚିତ୍ର ଆପଣ ଜାଣିଛନ୍ତି ଦୀର୍ଘଦିନ ଧରି ରେଢ଼ାଖୋଲରେ ବିଜୁ ଜନତା ଦଳର ଯିଏ ବିଧାୟକ ଥିଲେ ରୋହିତ ପୂଜାରୀ ତାଙ୍କୁ ମଧ୍ୟ ରିପ୍ରେଜେଣ୍ଟ କରିବା କଥା କୁହାଯାଉଥିଲା କିନ୍ତୁ ପୁଣି ଥରେ ତାଙ୍କୁ ସମ୍ବଲପୁର ଆଣି ଛିଡ଼ା କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ଅଙ୍କ କଷ ଯାଉଥିଲା କିନ୍ତୁ ଯଦିଓ ଏହି ଅଙ୍କରେ বিজু জল সফলতা পাই নমান ঢংগৰে পুনি থাকে ৰেঢ়া কোলে ৰোহিত পূজাৰীক ৰিপিট কৰা আহিছে যেতিয়া সৈতে আপোনাৰ জানিছিল কেন্দুপত্ৰ তোলা সংঘুক ধৰি বৰ্তমান সময়ত সঞ্জিত মাহী এতিয়া টিকেট লবিৰে অলপ ৰোহিত পূজাৰী সেই ৰেছৰে প্ৰসন্ন আচাৰ্যাচনৰ দুই বৰ্ষ পূৰ্ব বিভিন্ন সংগঠন সৈতে আলোচনা কৰিব বাৰম্বাৰ ৰেকোল গছৰে যোৱা ৰেঢ়া কোলে বিভিন্ন কৰ্মী সৈতে মিছা বসবা এখন নিৰ্বাচনী প্ৰস্তুত হোৱা এই প্ৰকাৰ অংকি থাকিল তেবাৰ বড় কথা হ'ল বৰ্তমান সময়ত

विधानसभा प्रार्थी वर्तमान समय घोषणा कु देवगढर अंक ए पर्थ्यन्त छिन्डिपारुन जद्यो भारतीय जनता पार्टी पक्षहरू सुभाष पाणिग्राही दल सठी प्रार्थी गरिटे कु गङ्गेव धर्मपत्नी समेत जे बसंत मंजरी देवी रहे र सिद्ध टिकेट लबिरहे अहि रम्याञ्च रञ्जन विश्वाल टिकेट लबिरहे अहिले ए कङ्ग्रेस र मिसिया प्रत्याशी रूपे विजु जनता दलवाचनले लडापे ପ୍ରତିଦ୍ୱନ୍ଦିତା କରିବା ପାଇଁ ମଧ୍ୟ ଆଶାବାଦୀ ଅଛନ୍ତି ଲଗାତାର ଭାବରେ ପାଞ୍ଚରୁ ଛଅ ଜଣ ବର୍ତ୍ତମାନ ସମୟରେ ଦେବଗଡ଼ ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ହେବା ପାଇଁ ଏକ ପ୍ରକାର ବିଜୁ ଜନତା ଦଳକୁ ମଧ୍ୟ ଚେତାବନୀ ଦେଇଛନ୍ତି ଗତକାଲି ରାତିରେ ଯେଉଁଠି ବାର୍କୋଟରୁ ଏକ ଚିତ୍ର ଆସିଲା ଯେଉଁଠି ଦଳ ପଦପଦବୀରେ ଥିବା ସମସ୍ତ ଅଧିକାରୀମାନେ ଏବଂ ପଦପଦବୀରେ ଥିବା ଦାୟିତ୍ୱବାନ ଲୋକମାନେ ସମସ୍ତେ ବବି ଦାସକୁ ବିରୋଧ କରିଥିଲେ ବିଜୁ ଜନତା ଦଳକୁ ବିରୋଧ କରିଥିଲେ ଏବଂ ରୁନୁ ଅର୍ଥାତ୍ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ଯଦି ଟିକେଟ୍ ନ ମିଳେ ଆଗାମୀ ଦିନରେ ବବି ଦାସ ଏବଂ ବିଜୁ ଜନତା ଦଳକୁ ଦେବଗଡ଼ରେ ବିରୋଧ କରାଯିବ ବୋଲି ସ୍ପଷ୍ଟ ଉକ୍ତି ଶୁଣାଇ ଦେଇଥିଲେ ତେବେ ଏବେ ବି ଅଙ୍କ କଷାରେ ବର୍ତ୍ତମାନ ସମୟରେ ଭାଗ ଛିଣ୍ଡିନି ଯେଉଁଥିରେ ଦେବଗଡ଼ ଏବଂ କୁଚିଣ୍ଡାରେ ବର୍ତ୍ତମାନ ସମୟରେ ଅଙ୍କ ବିଗିଡ଼ି ଯାଇଛି କୁଚିଣ୍ଡାରେ ମଧ୍ୟ ସମାନ ଢଙ୍ଗରେ ଯିଏ ଏବେର ବିଧାୟକ ଅଛନ୍ତି ସେ ମଧ୍ୟ ଆଶାବାଦୀ ଅଛନ୍ତି এবং এবে চাকি ছাড়া কিছু নেতা নির্বাচন লড়ি আপনার আব ভিডিওটি ভাল লাগিলা তে আমল লাইক সেয় ও সবসক্রাইব করা জমা বি ভুলো না